Hello, hello, hi friends, good morning। ସକାଳୁ ଉଠି ନିତ୍ୟକର୍ମ ସାରି ଆଜି ଚାଲିଲି ଚିତଉ ପିଠା କରିବା ପାଇଁ। ନଡ଼ିଆ, ଚାଉଳ, ଚିନି, ଲୁଣ ସବୁକୁ ପକାଇ ଏକାବେଳେ ବାଟିଦେଲି। ତାପରେ ବ୍ୟାଟରକୁ କିଛି ସମୟ ରଖିଦେଲି। ସେଇ ଭିତରେ ଭେଣ୍ଡି ଆଳୁକୁ କାଟି ତାକୁ ଭଜା କରିଦେଲି। ଆଉ ତାପରେ ମୋ ଝିଅ ତ ଯେହେତୁ ଅଛି, ତାର ବି ନିତ୍ୟକର୍ମ ସାରିଦେଲି। ତାପରେ ଚିତଉ ପିଠାକୁ ପକାଇ ଦେଇ ଟିକେ ଘୋଡ଼େଇ ଦେଲି। ତାପରେ ଦେଇଦେଲି ଚିତଉ, ଚିତଉ ଆଉ ଭଜା। ଚିତଉ ସାଙ୍ଗକୁ ଭଜା ଦେଖି ମୋ ଝିଅ କହୁଛି, "ମା, ବଢ଼ିଆ ହେଇଛି।" ତାପରେ ଖାଇସାରିଲା ପରେ ଦେଖିଲା ବେଳକୁ ଆଜି ଭାରି ଜୋରରେ ଖରା ହେଉଥିଲା। ତ ତାକୁ ଭାବିଲି କ'ଣ କରିବି? ଗହମକୁ ଧୋଇକି ଶୁଖେଇଦେଲି। ଗହମ ଚୁରିଲେ ଅଟା, ଅଟାରୁ ପୁଣି ରୁଟି, ରୁଟି ହେଲେ ତ ପୁଣି ଖାଇବା। ଖାଇବା ପାଇଁ ତ ସବୁ। ତାପରେ ଇଭିନିଂରେ ନେଇ ଆସିଥିଲେ ମଞ୍ଚୁରିଆନ୍। ତାପରେ ଟିକେ ଲେମ୍ବୁକୁ ଚିପୁଡ଼ି ଦେଇ ଖାଇ ଦେଇଥିଲି। ପରିବା ବି ଅଣାଯାଇଥିଲା। ତ ମୋ ଝିଅ କହୁଛି, "ମା, ତମର ମୋର ଚାଲ ମିଶିକିନା ରଖିଦେବା। ଦେଖୁନ, ସିଏ ମୋତେ କିଛି ବି ଦେଉନି, କହୁଛି ମୁଁ ସବୁ ରଖିଦେବି।" ଗରମ ଯେଉଁ ଭଳି ହେଉଛି, କ'ଣ କରିବି? ସେଥିପାଇଁ ଗୋଟେ କୁଲର୍ ବି ଅଣାଯାଇଥିଲା। କୁଲର୍କୁ ଦେଖିକି ବହୁତ ଖୁସି ହେଇଗଲା ମୋ ଝିଅ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।